ପିଲାମାନେ ଆଜି ଆମେ ଖଣିଜ ଲବଣ ବା ଧାତୁ ସାର ବିଷୟରେ ଆଲୋଚନା କରିବା। ଆମେ ପ୍ରତିଦିନ ଖାଦ୍ୟ ଖାଉ। ଖାଦ୍ୟରେ ଯଦି ଲୁଣ ଲାଗିନଥିବ ଖାଦ୍ୟଟି କେମିତି ଲାଗେ? ଖାଦ୍ୟଟି ଅସ୍ୱାଦୁକର ଲାଗିଥାଏ। ଖାଦ୍ୟରେ ଯେଉଁ ଲୁଣ ଦିଆଯାଏ, ଲୁଣ ହେଉଛି ଏକ ପ୍ରକାରର ଧାତୁ ସାର। ତମ ମା' ଯେତେବେଳେ ରୋଷେଇ ଘରେ ପନିପରିବା କାଟନ୍ତି ଦେଖିଥିବ, କଞ୍ଚା କଦଳୀ ଆଉ ବାଇଗଣକୁ କାଟି ପାଣିରେ ପକାଇଲା ବେଳେ ଏ ପାଣିର ରଙ୍ଗ ବଦଳିଯାଏ। ତା ସାଙ୍ଗକୁ ବିଟ୍ ଓ କୋଶଳା ଶାଗକୁ କାଟି ପାଣିରେ ଧୋଇଲେ ପାଣିର ରଙ୍ଗ ବଦଳିଯାଏ। ଏମିତି ହେବାର କାରଣ କ'ଣ? କାରଣ ଏସବୁରେ ଥିବା ଜୀବସାର ଓ ଧାତୁ ସାର କିଛି ପରିମାଣରେ ପାଣିରେ ମିଶି ପାଣିର ରଙ୍ଗ ବଦଳିଯାଏ। ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁ ସାର ଥାଏ। ଚୂନ, ଲୌହ, ଗନ୍ଧକ ଆଦି ଗୋଟିଏ ଗୋଟିଏ ପ୍ରକାରର ଖଣିଜ ଲବଣ ବା ଧାତୁ ସାର ଅଟେ। ଧାତୁ ସାର ଯୁକ୍ତ ଖାଦ୍ୟ ଖାଇଲେ ଆମ ହାଡ଼ ଶକ୍ତ ହୁଏ ଏବଂ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ହେଲେ ଏବେ ଦେଖିବା ଆମେ ଆଉ କେଉଁ କେଉଁ ଖାଦ୍ୟରେ ଧାତୁ ସାର ବା ଖଣିଜ ଲବଣ ଥାଏ। ଦେଖ, ବିଭିନ୍ନ ପ୍ରକାରର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନାମାଛ ଆଦିରେ ଧାତୁ ସାରର ପରିମାଣ ଅଧିକ ଥାଏ। ପିଲାମାନେ ଏବେ ଜାଣିଲ ମାନେ ଧାତୁ ସାର କେଉଁ କେଉଁ ଖାଦ୍ୟରେ ଥାଏ ଏବଂ ଧାତୁ ସାର ଯୁକ୍ତ ଖାଦ୍ୟ ଖାଇଲେ ଆମର କେଉଁ କେଉଁ କାର୍ଯ୍ୟରେ ଲାଗେ। ଏବେ ସରିଲା। ଅନ୍ୟ ଦିନ ଆମେ ଜଳ ବିଷୟରେ ଆଲୋଚନା କରିବା।